हेलो ସାଙ୍ଗମାନେ ଚାଲନ୍ତୁ ଆଜି ବନେଇବା ବନ୍ଧାକୋବି ଆଉ ବିରିରେ ବରା। ବନ୍ଧାକୋବି କୁ କାଟିକି ରଖିଥିଲେ ଆଉ ବିରିକୁ ଆଗରୁ ପେଷ୍ଟ କରିକି ରଖିଥିଲେ। ସେଥିରେ ଆମେ କିଛି ପିଆଜ ଆଉ ଧଣିଆ ପତ୍ର ଦେଲୁ, କଞ୍ଚା ଲଙ୍କା ଟିକେ କିଛି ଆଉ ଭୃଷଙ୍ଗ ପତ୍ର, ତାପରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମ୍ବ ଆଉ ଅଦାକୁ କିଛି ଛେଚିକି ରଖିଥିଲେ ତ ସେଠି ସବୁ ପକେଇଥିଲୁ। एक्चुअली ମୁଁ ତ କେବେ ଖାଇନଥିଲି ବନ୍ଧାକୋବି ଆଉ ବିରିରେ ବରା, ତ ଫାଷ୍ଟ ଟାଇମ ଖାଇବି। ବନଉଛନ୍ତି, ଚାଲନ୍ତୁ ଦେଖିବା କେମିତି ବନଉଛନ୍ତି। ଏଟାକୁ ଭଲସେ ମିକ୍ସ କରିଦେବେ, ସବୁ କରିଦେଇକି ତେଲ ଗରମ କରିକି ତାକୁ ଗୋଟେ ଗୋଟେ କରିକି ବରା ସେପ୍ ଦେଇକି ପକେଇବୁ କରେଇରେ। ଗ୍ୟାସକୁ ସବୁବେଳେ ଲୋରେ ରଖିବେ, ନହେଲେ ତେଲ ହାତ ପୋଡ଼ିଯିବ। ମୋତେ ସବୁବେଳେ ପୋଡ଼ିଯାଏ। ଦେଖନ୍ତୁ କେତେ ବଢିଆ କଲର ଆସିଗଲାଣି। ଏଇଟା ସବୁବେଳେ ଅଳ୍ପ ଆଞ୍ଚରେ କରିବେ ତାକି ବନ୍ଧାକୋବିଟା ଭଲସେ ସିଝିଯିବ, ଭଲସେ ହବ। ତ ଏଠି ପୁରା କଲର ଚେଞ୍ଜ ହେଇଗଲାଣି, କେତେ ବଢିଆ ଦେଖାଯାଉଛି। ତ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଥରେ ଘରେ ବନେଇକି ଖାଇବେ ଆଉ ଆମକୁ କମେଣ୍ଟରେ ଜଣେଇବେ କେମିତି ହେଇଛି। ଏମିତି ଯଦି ନୂଆ ନୂଆ ରେସିପି ଆପଣ ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ। ଏଠି ମୋ ସ୍ୱାମୀ ବି ଆସିଛି, ତାଙ୍କୁ ଟିକେ ଟେଷ୍ଟ କରେଇଦେବି କେମିତି ବନୁଛି। ସିଏ ବି କହନ୍ତି, ସିଏ ଫାଷ୍ଟ ଟାଇମ ଆଜି ଖାଉଛନ୍ତି। ସେ ବି ତ ଖାଇକି କହିଲେ ବହୁତ ବଢିଆ ହେଇଛି ବୋଲି।